ପ୍ରଥମ କଥା ତ କାଲି ଯେତେବେଳେ ଆମେ ସମସ୍ତେ ସାରା ଓଡ଼ିଶାର ଲୋକ ସାଢ଼େ ଚାରି କୋଟି ଲୋକ ଯେତେବେଳେ ଶୁଣିବାକୁ ପାଇଲେ ପୁରୀର ଗଜପତି ମହାରାଜ ଯେତେବେଳେ ତାଙ୍କର କଥା ରଖିଲେ ଯେ ଇଏ ଚାଉଳ ମାଗିବା କଥା ଅର୍ପଣ ରଥ ବୁଲିବା କଥା ଇଏ କୌଣସି ପ୍ରକାର ପରିଚାଳନା କମିଟିର ନିଷ୍ପତ୍ତି ନୁହେଁ ଇଏ ସରକାର ନିଷ୍ପତ୍ତି ତ ଏ ଭିତରେ ଏଥିରୁ ଲୋକ ସ୍ପଷ୍ଟ ହୋଇଗଲା ଯେ ପରିଚାଳନା କମିଟି ଏବଂ ସରକାର ଭିତରେ କେଉଁଭଳି ଭାବରେ ତାହେଲେ ତାଳମେଲ ନାହିଁ ଏବଂ ସରକାର ଯେଉଁ ଚାଉଳ ମାଗିବା କାମ କଲା ସେତେବେଳେ ଲୋକଙ୍କୁ କଣ ପାଇଁ ମାଗିଥିଲା ଚାଉଳ ଲୋକ ଯେଉଁ ଚାଉଳ ଯେଉଁ ଶ୍ରଦ୍ଧାରେ ଯେଉଁମାନେ ଚାଉଳ ଗୁଆ ଏବଂ ଚାଉଳ ଯେଉଁ ଶ୍ରଦ୍ଧାରେ ଦେଇଥିଲେ ପ୍ରଭୁ ଜଗନ୍ନାଥଙ୍କ ପାଇଁ ସେ ଚାଉଳ ଯେତେବେଳେ ଆଜି କଥା ଉଠିଲା ଚାଉଳ କୁଆଡ଼େ ଗଲା କ'ଣ ଗଲା ଯେତେବେଳେ କଥା ଉଠିଲା ଆଜି କହୁଛନ୍ତି କ୍ଷୀରି ପିଠା କରି ବାଣ୍ଟିବେ କାହାକୁ ଦେବେ କାହିଁକିନା ସେ ଚାଉଳ ସମସ୍ତଙ୍କର ଇଚ୍ଛା ଥିଲା ଯେଉଁ ସତର ତାରିଖ ଦିନ ସେ ଚାଉଳ ଏଥିରେ କୌଣସି ଲାଗିବ ସେଟା ହିଁ ସମସ୍ତଙ୍କର ଆଗ୍ରହ ଥିଲା ସେଟା ହିଁ ସମସ୍ତଙ୍କର ଶ୍ରଦ୍ଧା ଥିଲା କିନ୍ତୁ ସେ ଶ୍ରଦ୍ଧାକୁ ସରକାର ଲୋକଙ୍କ ଶ୍ରଦ୍ଧା ସାଙ୍ଗରେ ଖେଳ ଖେଳିଛନ୍ତି ଲୋକଙ୍କର ଭାବନା ସାଙ୍ଗରେ ଖେଳ ଖେଳିଛନ୍ତି ଓଡ଼ିଶାର ସାଢ଼େ ଚାରି କୋଟି ଲୋକଙ୍କ ଯେଉଁ ତାଙ୍କର ଶ୍ରଦ୍ଧା ଜଗନ୍ନାଥଙ୍କ ପ୍ରତି ଯେଉଁ ଶ୍ରଦ୍ଧା ଯେଉଁ ସମ୍ମାନ ଯେଉଁ ଭାବନା ସାଙ୍ଗରେ ଖେଳ ଖେଳିଛନ୍ତି କୁଠାରଘାତ କୁଠାରଘାତ କରିଛନ୍ତି ତେଣୁ ଏହାକୁ ଲୋକେ କେବେ ବି କ୍ଷମା ଦେବେନି